ଗୋଟେ ବିବାହିତ ଜୀବନର ତିକ୍ତତା ଆସିବାର ଦୁଇଟି କାରଣ ଥାଏ। ସ୍ୱାମୀ କେବେ ନିଜ ଭୁଲକୁ ସ୍ୱୀକାର କରେନି, ଆଉ ନିଜ ପରିବାର ଲୋକଙ୍କ ଭୁଲକୁ ନା ଆଖି ବୁଜିକି ଅନ୍ଧ ଭାବରେ ଟ୍ରିଟ୍ କରେ, ଆଉ ନିଜ ସ୍ତ୍ରୀକୁ ଦୋଷୀ ସାବ୍ୟସ୍ତ କରେ। ଏଇ ଦୁଇଟା କ୍ଷେତ୍ରରେ ନା ଗୋଟେ ନାରୀଟି ନିଜ ସ୍ୱାମୀ ଉପରେ ବହୁତ ନିରାଶ ହେଇଯାଇଥାଏ। ଜଣେ ସତ କେବେ ଦେଖିବା ପାଇଁ ଚାହେଁନି, ଆଉ ଜଣେ ଯଦି ସତ ଦେଖିବା ପାଇଁ ଚାହେଁ, ତାହେଲେ ଦୋଷଟା ତା ମୁଣ୍ଡରେ ହିଁ ଲଦି ଦିଏ। ସେଇଥିପାଇଁ ଗୋଟେ ସମ୍ପର୍କଟା ନା ଦିନକୁ ଦିନ ତିକ୍ତ ହେଇଯାଏ, ଆଉ ସେଠାରେ ଭଲ ପାଇବା ନାମରେ ଆଉ କିଛି ବି ବଞ୍ଚି ନଥାଏ। ଥାଏ କେବଳ ଗୋଟେ ଖାଲିପଣ ଆଉ ଗୋଟେ ଶୂନ୍ୟତା। ତୁମକୁ ଯଦି ଲାଗୁଛି କି ତୁମ ପରିବାରର ସବୁ ସଦସ୍ୟ ତମ ସ୍ତ୍ରୀକୁ ତୁମ ପଛପଟରେ ବହୁତ ସମ୍ମାନ କରନ୍ତି ଆଉ ଭଲ ପାଇବା ଦିଅନ୍ତି, ଆଉ ତୁମ ସ୍ତ୍ରୀ ଯାହା ଅଭିଯୋଗ କରୁଛନ୍ତି ଭୁଲ ବୋଲି, ତାହେଲେ ତୁମ ସ୍ତ୍ରୀ ସହିତ ଟିକେ ଭଲ ବ୍ୟବହାର କରିବା ଆରମ୍ଭ କରିଦିଅ। ରୋଷେଇ ଘରେ ତୁମ ସ୍ତ୍ରୀ କାମ କରୁଥିବା ସମୟରେ କେବେ କେବେ ତାଙ୍କୁ କାମରେ ସାହାଯ୍ୟ କରିଦିଅ। ତୁମ ସ୍ତ୍ରୀକୁ କିଛି ନିକ୍ ନେମ୍ରେ ଡାକ, ଯେମିତିକି ତୁମକୁ ଭଲ ଲାଗେ, କିଛି ବି ନା। ଦେଖ, ପରିବାରରେ କାହା କାହା ମୁହଁ ବଙ୍କା ହେଇଯାଉଛି। ଏଇଥିରୁ ତୁମେ ବୁଝିପାରିବ ଯେ ସତରେ ତୁମ ପରିବାର ଲୋକ ଯୋଉ ମୁହଁଟା ତୁମ ସାମ୍ନାରେ ଦେଖାନ୍ତି ନା, ସେଟା ପ୍ରକୃତ ମୁହଁ କି ତୁମ ସ୍ତ୍ରୀ ସାମ୍ନାରେ ଯୋଉ ବ୍ୟବହାରଟା କରନ୍ତି, ସେଇଟା ତାଙ୍କ ଅସଲ ଚେହେରା, ତୁମେ ଆପେ ହିଁ ବୁଝିପାରିବ। କାହିଁକି ନା ଏ ଦୁନିଆରେ ସମସ୍ତେ କେବଳ ମୁହଁରେ କୁହନ୍ତି କି ଆମେ ତ ଚାହୁଁଛେ ଯେ ତୁମେ ସୁଖ ଶାନ୍ତିରେ ଘର ସଂସାର କର, କିନ୍ତୁ ଏଠି କେହି କେବେ ସୁଖ ଶାନ୍ତି ଦେଖିକି ବରଦାସ୍ତ ହିଁ କରିପାରନ୍ତିନି। ସମସ୍ତେ ଚାହାନ୍ତି ତୁମେ ତାଙ୍କ ଇସାରାରେ ହିଁ ଏ ସଂସାରରେ ସର୍ଭାଇଭ କର। ତୁମେ ଯଦି ତୁମ ହିସାବରେ ବଞ୍ଚିବା ଆରମ୍ଭ କରିଦବ ନା, ତାହେଲେ ତୁମେ ଏ ସମାଜ ପାଇଁ ଗୋଟେ ଖରାପ ପୁଅ, ଗୋଟେ ଖରାପ ଚରିତ୍ରର ମଣିଷ ହେଇଯିବ। ଏଇଟା ହିଁ ପ୍ରକୃତ ସତ। ଗୋଟେ ନାରୀ କେବେ ଗୋଟେ ପୁରୁଷର ଚେହେରା ଦେଖିକି, ସୌନ୍ଦର୍ଯ୍ୟ ଦେଖିକି ତାକୁ ଆପଣେଇ ନଥାଏ। ନାରୀ ଖୋଜେ ଗୋଟେ ସୁନ୍ଦର ଚରିତ୍ରର ପୁରୁଷ, ଯିଏକି ତାକୁ ସମ୍ମାନ ଦଉଥିବ, ଭଲ ପାଇବା ଦଉଥିବ, ଉଚିତ କେୟାର କରୁଥିବ, ତା ଯତ୍ନ ନଉଥିବ, ତା ସୁଖ ଦୁଃଖରେ ତା ପାଖରେ ଛିଡ଼ା ହେଇଥିବ। ଯଦି ସିଏ କେବେ ତା ନିଜ କର୍ମରେ ଥକି ପଡ଼େ ନା, ସେ କାନ୍ଧରେ ହାତ ରଖି କହୁଥିବ, "ତୁ କ'ଣ ପାଇଁ ଟେନସନ ନଉଛୁ? ମୁଁ ତ ସହିତ ଅଛି। ତୁ କ'ଣ ପାଇଁ ଦୁଃଖ କରୁଛୁ? ଏ ଦୁଃଖ ଆମ ଦୁଇ ଜଣଙ୍କର।" ନାରୀ ଗୋଟେ ଏମିତି ହିଁ ପୁରୁଷ ଚାହେଁ, ଯିଏକି କେବଳ ତା ମୁହଁର ସ୍ୱାମୀ ନୁହେଁ, ତା ସହଭାଗିତାରେ ତା ସ୍ୱାମୀ ହେଇକି ଛିଡ଼ା ହେଉଥିବା ଦରକାର। କେବଳ ରାତି କଟେଇବା ପାଇଁ ନୁହେଁ, ପୁରା ଜୀବନ ସାଥୀ ହେଇକି, ହାତ ଧରିକି, କାନ୍ଧରେ କାନ୍ଧ ମିଶେଇକି ଚାଲି ପାରୁଥିବା ଦରକାର। ନାରୀଟିଏ ଠିକ୍ ସେମିତି ହିଁ ପୁରୁଷ ଖୋଜେ।